ଆଡ଼କୁ ଥର ଆଖି ଦେଖାଉଛି ଆନ୍ଧ୍ର। କୋରାପୁଟ ପଟାଙ୍ଗୀ ବ୍ଲକରେ ପୁଣି ଅନୁପ୍ରବେଶ, ପଥର ଗଦା କରି ଚିହ୍ନ ଦେଲା ଆନ୍ଧ୍ର ପ୍ରଶାସନ। ଦେଖନ୍ତୁ, ଇଏ ହେଉଛି ସୀମା, ଯାହାକୁ ନିଜ ଆଡ଼ୁ ଏକପାଖିଆ ଭାବରେ ଆସି ଆନ୍ଧ୍ର ପ୍ରଶାସନ ଚୂର୍ଣ୍ଣ ଲଗାଇଛି। ଆନ୍ଧ୍ର ସୀମାନ୍ତ ପଟାଙ୍ଗୀ ବ୍ଲକର ବସିଗୁଣ୍ଠା, ଡେକାପଦର, କୋଳାପୁଟ, ବଡ଼ଲାମ୍ବା ଗ୍ରାମବାସୀଙ୍କ ପୁଣି ଦାଦାଗିରି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ସୁନାବେଡ଼ା ନିକଟ ରାସ୍ତାରୁ ପଥର ହଟାଯିବା ପରେ ପୁଣି ପୋତା ଯାଇଛି ପତାକା। ପଥର ଗଦା କରି ଚିହ୍ନ ଦେଇ ରାସ୍ତା ଉପରେ ଲେଖିଛନ୍ତି ବର୍ଡର। ଅଭିଯୋଗ ପରେ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ବିବାଦୀୟ ସୁନାବେଡ଼ା ଗାଁ ଗସ୍ତ କରିଥିଲେ ଆର୍ଡିସି, ଗାଁ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ମାନେ ଆମେ ଆମର ଗ୍ରାମବାସୀ ତରଫରୁ କି ମୁଁ ସରପଞ୍ଚଙ୍କ ହିସାବରେ କହୁଛି, ଆମର ଗୋଟେ କ୍ୟାମ୍ପ ଦରକାର। ଏବେ ସୀମା ନିର୍ଦ୍ଧାରଣ ନ କରିବା ପର୍ଯ୍ୟନ୍ତ ଏମିତି ବିବାଦ ଲାଗିଥିବ, କେହି ନହେଲେ କେହି କାହାର ପ୍ରାଣ ବି ଯାଇପାରେ ସେଟା କହି ହେବ ନାହିଁ। କିନ୍ତୁ ଆମର ପ୍ରଶାସନ କ'ଣ କରୁଛି, କାଲି ଆସୁଛି, ଦେଖୁଛି, ଯାଉଛି, କିଛି ବି ମାନେ ସଲ୍ଭ ବାଟଟା ଖୋଜୁନାହାନ୍ତି। ସମ୍ବାଇ ପଞ୍ଚାୟତ ପରେ କୋଟିଆ ପଞ୍ଚାୟତ ଗସ୍ତ କରିଥିଲେ ଆର୍ଡିସି। କୋଟିଆରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କେତେ କାର୍ଯ୍ୟକାରୀ ହୋଇଛି ତାହା ପରଖିଥିଲେ। ସ୍ଥାନୀୟ ବାସିନ୍ଦାଙ୍କୁ ରାଜ୍ୟ ସରକାରଙ୍କ ଅପେକ୍ଷା ଆନ୍ଧ୍ର ସରକାର ମାଗଣା ବିଦ୍ୟୁତ, ଚାଉଳ, ବୀମା ଯୋଜନା ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ପୁଣି କିଛି ଦିନ ଭିତରେ 6 ଗ୍ରାମକୁ ଆଦର୍ଶ ଗ୍ରାମ ଭାବରେ ନିର୍ମାଣ କରିବାକୁ ସର୍ଭେ କରିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଜଙ୍ଗଲ ଜମି ପଟା ଦେବା ନିମନ୍ତେ ସର୍ଭେ କାମ ସାରିଥିବା କହିଛନ୍ତି ଅଞ୍ଚଳବାସୀ। ନିଶ୍ଚିତ ଭାବରେ କହିବାକୁ ଗଲେ ଆନ୍ଧ୍ର ସରକାର ଯେଉଁ ଭଳିଆ ଲୋକମାନଙ୍କୁ ବେନିଫିଟ୍ ଦେଖାଇକି ସେ ଲୋକମାନଙ୍କୁ ବୁଲାଇବାକୁ ଆରମ୍ଭ କରୁଛି, ତାହେଲେ ଯେଉଁ ଡବଲ ବେନିଫିଟ୍ ଯେଉଁଟା ପାଉଛନ୍ତି, ଚାଉଳ ମାସକୁ 2 ଦିଆହେଉଛି, ତାପରେ ଆମ ଚାଉଳ ଜଣକୁ 5 ହିସାବରେ 2 ଦିଆହେଉଛି ମାସକୁ, ଡାଲି ଚାଉଳ, ଆଉ ଯେଉଁ ଲେବର ଇନ୍ସୁରାନ୍ସ ସେଇଟା କହିବାକୁ ଗଲେ ସେଇଟା ଆମର 18 ବର୍ଷରୁ 40 ବର୍ଷ ଯାକ 2,40,000 ଖଣ୍ଡେ ଦେଉଛନ୍ତି ଇନ୍ସୁରାନ୍ସଟା, ଯାହାକି ସେମାନେ ଲୋକମାନେ ଭାବୁଛନ୍ତି ଯାହା ମରିଗଲେ ମଧ୍ୟ ଆମେ କିଛି ମରଣ ଇଏ ମରଣ ଜୀବିକା ପାଉଛୁ ବୋଲି ଲୋକମାନେ ଆଶା ରଖି ତାଙ୍କେ ଲେବର ପ୍ରତି ମଧ୍ୟ ତାଙ୍କେ ଆତ୍ମସନ୍ତୁଷ୍ଟ କରୁଛନ୍ତି। ଆନ୍ଧ୍ର ସରକାର ଏ ସୁଯୋଗ ନେଇ ଯେହେତୁ ସେମାନେ ଆସିକି ଗରିବ ଲୋକ ସାଙ୍ଗରେ ତାଙ୍କର ମନ କଥା ବୁଝୁଛନ୍ତି, ତାପରେ ଲୋକମାନଙ୍କ ସାଙ୍ଗରେ ତାଙ୍କର ଦୁଃଖ ବୁଝିକିରି ସେମାନେ କ'ଣ ପିଡ଼ିତ ବ୍ୟାଗ୍ ନେବା ପାଇଁ ଇଚ୍ଛା କରୁଛନ୍ତି, ହେଲେ ତାଙ୍କର ଷ୍ଟାଇଲ୍ଟା ଅଲଗା। ଆମର ଲୋକମାନଙ୍କର ଯଦି ଜଣେ ମାନେ ଗାଡ଼ିରେ ଯାଉଥିବ ଉଲିକି ମଧ୍ୟ ଜଣକୁ ପଚାରିବା ଲୋକ ଆମର ଲୋକ ନୁହନ୍ତି। ଯେତିକି ଆମକୁ ମାନେ ସବୁ ଦରିଦ୍ରା ଲୋକମାନଙ୍କୁ ଦେଖିବା ପାଇଁ ତ ଆସିଥିଲେ ଯେ, ମୁଁ ଗୋଟେ ଭାବିଥିଲୁ ଆଜି ସବୁ ଜଣାଇବେ କି କାମ ହେଲେ ବି ଆମ କଟା ପଚାର ଆମକୁ କହିବା ପାଇଁ ଆସିଥିଲେ ବୋଲି ଭାବୁଥିଲୁ, କାହିଁକି ଆସିଲେ ନାହିଁ, କାହିଁକି କହିଲେ ନାହିଁ, ହେଲେ କଟାରୁ ଆସିକରି ତଳଗଞ୍ଜେ ପଦରେ ଯାଇଥିଲେ, ରାସ୍ତା କାହିଁକି ତଳଗଞ୍ଜର ରାସ୍ତାର କ'ଣ ଭଲ ଦେଖୁନାହିଁ। ଗତ 18 ଦୁଇ ରାଜ୍ୟର ଅଧିକାରୀମାନେ ଆଲୋଚନା ପରେ ରାସ୍ତାରୁ ପଥର ହଟାଯାଇଥିଲା। ଗତକାଲି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ RI ସୀମା ଚିହ୍ନଟ ପାଇଁ ଯାଇଥିଲେ, ଆଜି ପୁଣି ଆନ୍ଧ୍ର ସୀମାବର୍ତ୍ତୀ ଲୋକେ ସୃଷ୍ଟି କରିଛନ୍ତି ବିବାଦ। ଆସିଲେ ଦେଖିଲେ ଚାଲିଗଲେ, ରେଭିନ୍ୟୁ ଡିଭିଜନାଲ କମିଶନର ଉପର ଗଞ୍ଜେ ପତର ଗାଁ ଭିତରକୁ ଯିବା ପୂର୍ବରୁ ଖାଲି ଅନେଇକି ଚାଲିଗଲେ। ଅଭିଯୋଗ ଆଣିଛନ୍ତି ଗଞ୍ଜେଇ ପଦର ଲୋକ, ଯେହେତୁ ଆନ୍ଧ୍ର ଓଡ଼ିଶା ବିବାଦୀୟକୁ ନେଇ ସମସ୍ୟାକୁ ସମାଧାନ କରିବେ ବୋଲି ଆଶା ବସି ଅନେଇଥିଲେ, କିନ୍ତୁ ଦେଖିଲେ ଚାଲିଗଲେ, କୌଣସି ସାଧାରଣ ଲୋକ ସହିତ ଆଲୋଚନା ବି କଲେନି। ଉପର ଗଞ୍ଜେଇ ପଦରୁ ସନ୍ତୋଷ ବାବୁ ସହ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।